କିନ୍ତୁ ଇଏ ପର ଗଇତା ପଛରେ କାହିଁ ଏମିତି ପଡ଼ୁଛି ମୁଁ ବି ବୁଝିପାରୁନି। କ'ଣ ଟିକେ ନାଳଅଂଶ ରହିଯାଇଛି ଟିକେ ଆଜ୍ଞା, ପର ଘର କଥାରେ ମୁଣ୍ଡ ପୁରେଇବାଟା ଉଚିତ ନୁହେଁ, କିନ୍ତୁ କଷ୍ଟ ଲାଗୁଛି ଦୁଃଖ ଲାଗୁଛି ବୋଲି ମୁଁ ମୋର ପର୍ସନାଲ ମନ୍ତବ୍ୟ ମୁଁ ଦେଉଛି। ଏଇ ଭଳିଆ ଛିଣ୍ଡାଳି ଆଉ କେ ଯାଏ ଅଛନ୍ତି ହେଲା, ତାଙ୍କୁ ସବୁ ଧରା ହେଇଗଲେ ବଢ଼ିଆ ହୁଅନ୍ତା। ମାନେ ଦେଖ, ଗୋଟେ ପରିବାର ନଷ୍ଟ, ଗୋଟେ ମା ଠାରୁ ଗୋଟେ ପୁଅ ଅଲଗା, ଗୋଟେ ସ୍ତ୍ରୀ ଠାରୁ ଗୋଟେ ସ୍ୱାମୀ ଅଲଗା, ଏଇଟା କେତେ କଷ୍ଟ କଥା। ଏତେ ବଡ଼ ସାମ୍ରାଜ୍ୟ ପରିବାର, ଏତେ ଉଚ୍ଚକୋଟୀର କଳାକାର, ତାଙ୍କ ପରିବାରର ନାଁ ପୁରା ବଦନାମ। ଏଇ ଏଇ ଭଳିଆ ଛତ୍ରଖାଇମାନଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ବାବୁସାନ ପରିବାରକୁ ଖୁସି ଭରିଦିଅ। ସବୁ ନାରୀମାନଙ୍କୁ ମୁଁ କହୁନି, କିଛି ଗଇତା ଛାଡ଼ି ନାରୀମାନଙ୍କୁ କହୁଛି, ଯେଉଁମାନଙ୍କର ଗୋଟେ ଗୋଟେ ଗଇତା ଅଛି, ଗୋଟେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି, ତା ବାଦ ବି ପର ସ୍ୱାମୀ ଉପରେ ଆଖି ପକାଇ ପର ଘର ଭାଙ୍ଗନ୍ତି, ସେଇଭଳିଆ ନାରୀମାନଙ୍କୁ କହୁଛି, ମୋ ମା ଭଉଣୀ ଲୋ ଏମିତି କରନି, ପର ଘର ଭାଙ୍ଗନି। ଇଣ୍ଡଷ୍ଟ୍ରିର ବି କିଛି ଅଛନ୍ତି ଝିଅମାନେ, ତାଙ୍କୁ ବି କହୁଛି, ନର୍ମାଲ ଝିଅମାନଙ୍କୁ ବି କହୁଛି। ଆଜ୍ଞା, ପୁଅ ଗୁଡ଼ାକ ହେଉଛନ୍ତି ଷଣ୍ଢ, ମାଡ଼ି ଚାଲିବେ। ଝିଅମାନେ ଷଣ୍ଢ ନୁହଁ, ଏତେ ଉତ୍ପାତ ବି ଭଲ ନୁହଁ। ପର ଘର ଭାଙ୍ଗି କେହି ଆଜି ପର୍ଯ୍ୟନ୍ତ ଖୁସିରେ ରହିନାହାନ୍ତି। ଆଜ୍ଞା, ଏ ଛିଣ୍ଡାଳିରେ ତ ପ୍ରବଳ ଟୋକା ମିଳିବେ, ଏତେ ସୁନ୍ଦରୀ, ଏତେ ବଡ଼ କଳାକାର, କିନ୍ତୁ ଇଏ ପର ଗଇତା ପଛରେ କାହିଁ ଏମିତି ପଡ଼ୁଛି ମୁଁ ବି ବୁଝିପାରୁନି। କ'ଣ ଟିକେ ନାଳଅଂଶ ରହିଯାଇଛି ଟିକେ।